ଦିନରେ ସାରିଦେଲେ 4 କିଲୋମିଟର ସଡ଼କର ଉନ୍ନତିକରଣ। 7 ଦିନ ବି ରହିଲାନି ପିଚୁ, ହାତରେ କାଢ଼ିଲେ ଉଠୁଛି ପରସ୍ତ ପରସ୍ତ। ନା ଅଛି ସୂଚନା ଫଳକ, ନିମ୍ନମାନର କାମ କରି ଠିକାଦାର ଓ ସରକାରୀ ବାବୁ ମିଳିମିଶି ଖାଇଦେଲେ ଲକ୍ଷାଧିକ ଟଙ୍କାର ପିଚୁ। ଆକଳନ ଠାରୁ ଢେର କମ୍ ମୂଲ୍ୟରେ ରାସ୍ତା କାମ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ରାସ୍ତା ବୟାନ କରୁଛି ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ କାର୍ଯ୍ୟଦକ୍ଷତାର ବାସ୍ତବ ଚିତ୍ର। ରାସ୍ତା ପୁରା ଖରାପ କାମ କରିଛନ୍, ଆଉ ଇଏ ସବୁ ମାନେ ସଫା ହେଇନି ରାସ୍ତା, ତାର ଉପରେ ପିଚ ପକେଇ ଦେଇଛନ୍। ତାପରେ ଆମେ ସେଟାକୁ ଇଏ କଲାବେଳେ ସେ ଟୋଟାଲ ଉଠି ଯାଉଛି ପୁରା। ସେ ତ କହିଲେ ଯେ ଯେ ଜାଗାରେ ଖରାପ ହେଇଛି ଆଉ ସେଇ ସେଇ ଜାଗା ଆମେ କରିଦେବୁ ବୋଲି, କିନ୍ତୁ ଆମର ଡିମାଣ୍ଡ ହେଉଛି ଯେତିକି ଜାଗା କାମ ହେଇଛି ପୁରା ଟୋଟାଲ ଉଠେଇକି କାମ ହେଉ, ଆମେ କରିଦେବା ୟାର ଉପରେ କରିଦେବା, କିନ୍ତୁ ଆମେ ନେକ୍ସଟ ରାସ୍ତାଟାକୁ ତାଡ଼ିବା ନାହିଁ। ଆମେ କହୁଛି ଯେହେତୁ ଜନସାଧାରଣ ମାନଙ୍କର ରାସ୍ତା, ସମସ୍ତ ରାସ୍ତାଟା ଭଲ ହେଲେ ସମସ୍ତେ ଭଲ କହିବେ, ରାସ୍ତାଟା ଭାଇ ଯେହେତୁ ଅସୁବିଧା ହେଉଛି, ସମସ୍ତ ଜନସାଧାରଣ ରାସ୍ତାକୁ ବାହାରିଛନ୍ତି, ସବୁ ଯେତିକି ବି ଲୋକ ଏଠି ଦେଖନ୍ତୁ ସବୁ ଲୋକ ଏଠି କମ୍ପ୍ଲେନ୍ କଲେନି। ଆମର ଦାବି ହେଉଛି ଯେତେ ପର୍ଯ୍ୟନ୍ତ ଏଇ ପିଚଟା ରିସେଣ୍ଟ ପିଚଟା ଯେହେତୁ ଉଠିଯାଉଛି, ଟୋଟାଲ ଉଠିକି ନେକ୍ସଟ ପିଚଟା ଭଲ ଭାବରେ ହେବା ଦରକାର। ଯେତେ ପର୍ଯ୍ୟନ୍ତ ଭଲ ହେଇ ନାହିଁ ଆମେ ଅଫିସକୁ ଘେରାଉ କରିବା, ନଚେତ ନ୍ୟାସନାଲକୁ ଆମେ ଅବରୋଧ କରିବା, ଆମର ଦାବି ହେଉଛି ଏଇଆ। ବିନା ସୂଚନା ଫଳକରେ 49 ଲକ୍ଷ ଟଙ୍କାର କାମକୁ ଖାଇଦେଲେ ସରକାରୀ ବାବୁ ଓ ଠିକାଦାର। ମୟୂରଭଞ୍ଜ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାମର ମାନ ଅତ୍ୟନ୍ତ ନିମ୍ନ ହେଉଥିବା ନେଇ ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ବିଭାଗ ସାଜିଛି ନିରବଦ୍ରଷ୍ଟା। ପୁନଶ୍ଚ ସମ୍ପୂର୍ଣ୍ଣ ପିଚୁକୁ ଉଠାଇ ଆଉ ଥରେ ନୂତନ କାମ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ଯାଇଛି ସଙ୍ଗେ ସଙ୍ଗେ ଉଠେଇଛନ୍ତି ବୋଲି ଉଠି ଯାଇଛି, ତେଣୁ ବର୍ତ୍ତମାନ ତାକୁ ରେକ୍ଟିଫିକେସନ କରାଯିବ। ଯାହା ହେଇଛି ମୁଁ ଇନକ୍ୱାରି କରିବା ପାଇଁ ଅଛି, ଇନକ୍ୱାରି କରିବା ପାଇଁ ଅଛି, ଇନକ୍ୱାରି କରିକି ଦେଖିକି ତାର ରେକ୍ଟିଫିକେସନ କରାଯିବ। ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡିଙ୍କ ନିର୍ବାଚନ ମଣ୍ଡଳୀରେ ରାସ୍ତା ମହାଦୁର୍ନୀତି। ମୟୂରଭଞ୍ଜ ଗ୍ରାମ୍ୟ ଉନ୍ନୟନ ବିଭାଗର ବିଭିନ୍ନ ଉନ୍ନୟନମୂଳକ କାମର ହେବ କି ତଦନ୍ତ? ମୟୂରଭଞ୍ଜ ବାଙ୍ଗିରିପୋଷିରୁ ସତ୍ୟଜିତ କଲିଆ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।